हाय हेलो सांगने मु आपको स्वागत करছি ମୋର ଆଉ ଏକ ନ୍ୟୁ ବ୍ଲଗକୁ ତ ଆମେ ଏବେ ଯାଉଛୁ ଆଲୁମିନିୟମ ଲୋଡ୍ କରି ଯାଉଛୁ ନାଲକୋ ତ ଚାଲନ୍ତୁ ଆପଣଙ୍କୁ ଟୁର୍ଟା ଦେଖାଉଛି ତ ଆପଣଙ୍କୁ ଯଦି ପସନ୍ଦ ଲାଗିବ ତ ଲାଇକ୍ କରିବେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ ସେୟାର କରିବେ ଜୟ ଜଗନ୍ନାଥ। ତ ଚାଲନ୍ତୁ ଦେଖନ୍ତୁ ମୋ ଭାଇ ଏବେ ମୁଁ ଚଲାଉଛି ଆଉ ଇଏଟା ମୋ ଦଦା ବସିଛନ୍ତି ରିକଦା ଆମର ତ ଆମେ ଯାଉଛୁ ଲୁଡ୍ କରି କେତେ ସମୟ ଲାଗିବ ଦାଦା? ଘଣ୍ଟାଟେ ଲାଗିବ ଆଉ କେତେ ଘଣ୍ଟାଟେ ଖାଲି ଯିବା ଆସିବା ଆଉ ଦଦା ଆସିଲା ଆମର ପୁଣି ରାୟପୁର ଯିବେ ଆରେ ଓଡ଼ିଶା ଟୁ ଗୋଇଙ୍ଗ ରାୟପୁର ସେ ଲୋଡ୍ କରିକି ଆସି ଯାଇଲା ପରେ ସେଟାକୁ ଖାଲି କରି ଯିବେ ଆମର ରାୟପୁର କୋଉ ସାଇଡ୍ ସମ୍ବଲପୁର ସାଇଡ୍ ନା ସମ୍ବଲପୁର ସାଇଡ୍।